କେନ୍ଦ୍ରାପଡ଼ା ଜିଲ୍ଲା ରାଜକୋନିକା ଅଞ୍ଚଳରୁ ଉଦ୍ଧାର ହୋଇଛି ଏକ ବିରଳ ପ୍ରଜାତିର କଛପ ଯାହାକି କେବେବି ଏହି ଅଞ୍ଚଳରେ ଦେଖିବାକୁ ମିଳିନଥିଲା ସୂଚନା ଅନୁଯାୟୀ ରାଜକନିକା ବ୍ଲକ ଅଧୀନ କାଟଣା ପଞ୍ଚାୟତର ଜୟକୁଣ୍ଡ ଗ୍ରାମର ଶମ୍ଭୁ ବାରିକଙ୍କ ପୁଅ କୈଳାଶଚନ୍ଦ୍ର ବାରିକ ନିକଟସ୍ଥ ନଦୀକୁ ମାଛ ଧରିବାକୁ ଯାଉଥିବା ବେଳେ ଜାଲରେ ଏକ ବିରଳ ପ୍ରଜାତିର କଛପ ପଡ଼ିଥିବାର ଦେଖିବାକୁ ପାଇଥିଲେ ଏହି ବିରଳ ପ୍ରଜାତିର କଛପ ପିଠିରେ ମହାପ୍ରଭୁ ଜଗନ୍ନାଥଙ୍କର ଚକାଆଖି ଚିହ୍ନ ଥିବା ଖବର ବ୍ୟାପି ଯାଇଥିଲା পরে পাই সেঠারে সেখানে লোক মধ্য ছুটি এ পাই স্থানীয় বনক্ণ অধিকারী প্রশা কুমার সিং ফরেগার্ড সুভাষচন্দ্র মাঝি বিভূতি তরাই এবং সঞ্জয় সহ পছি উক্ত বিরল প্রজাতর কছপটি ଉଦ୍ଧାର କରିବା ସହିତ ଗ୍ରାମବାସୀଙ୍କ ଉପସ୍ଥିତିରେ ଧରିଥିବା ସୁଭାଷ ଚନ୍ଦ୍ର ବାରିକ ବନଖଣ୍ଡ ବିଭାଗ ତରଫରୁ ଏକ ହଜାର ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିଲେ ଏପରି ବିରଳ ପ୍ରଜାତିର ବନ୍ୟଜନ୍ତୁ କିମ୍ବା ପ୍ରାଣୀ ଯଦି ଆପଣ ଦେଖନ୍ତି ବା ଆପଣ ଧରନ୍ତି ତୁରନ୍ତ ବନ ବିଭାଗକୁ ଜଣାଇବା ପାଇଁ ମଧ୍ୟ ଅନୁରୋଧ କରିଥିଲେ ଯଦି କେହି ଏପରି ଖବର ଦିଅନ୍ତି ତେବେ ବନ ବିଭାଗ ତରଫରୁ ସେମାନଙ୍କ ପାଇଁ ପୁରସ୍କାର ରାଶି ପ୍ରଦାନ କରାଯିବାକୁ ମଧ୍ୟ କୁହାଯାଇଛି ଆଳିରୁ ପ୍ରଭୁ କଲ୍ୟାଣ ସେନାପତିଙ୍କ ରିପୋର୍ଟ